ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ସ୍ୱାଇଁ, ମୁଁ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ବାହାରିଛି ନିମାପଡ଼ା, ମମିର ମୋର ଯାଉଛୁ ହଷ୍ଟେଲ, ନିମାପଡ଼ା ହଷ୍ଟେଲ ମୋ ଭଉଣୀ ପଢ଼େ। ତ ଦେଖନ୍ତୁ, ଆମେ ହଷ୍ଟେଲରେ ପହଞ୍ଚି ସାରିଛୁ। ହଷ୍ଟେଲ ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ମୁଁ ଭିତରକୁ ଫୋନ୍ ନେଇପାରିବିନି। ଭଉଣୀ ଦୁଇ ଜଣ ବାହାରକୁ ଆସିଲେ ହିଁ ଦେଖେଇବି। ଇଏ ହେଉଛି ମୋ ମାମୁଁଙ୍କ ଝିଅ, ମୋ ଭଉଣୀ, ସାନ ଭଉଣୀ। ଆଉ ଇଏ ହେଉଛି, ଇଏ ବି ମୋ ନିଜ ଭଉଣୀ। ତ ଇଏ ଆ ଦେହ ଭଲ ନଥିଲା ନା, ଆକୁ ଦେଖା କରିବାକୁ ଯାଇଥିଲୁ। ତ ଇଏ ଆମ ସହ ଘରକୁ ହିଁ ଆସି ପଳେଇ ଆସିଲା। ଘରକୁ ଆସି ମୁଁ ଦେଖିଲି ମୋର ଗୋଟେ ପାର୍ସଲ୍ ଆସିଥିଲା। ତ ତାକୁ ଏବେ ମୁଁ ଖୋଲୁଛି, ଦେଖିବା କେମିତିକା କ'ଣ ପଡ଼ିଛି ଜିନିଷ। ଦେଖନ୍ତୁ, ମୋ ଚେନ୍ ବହୁତ ଭଲ ଆସିଛି। ମୁଁ ଯେମିତି ଭାବୁଥିଲି ସେମିତି ହିଁ ଆସିଛି। ତ ଆକୁ ଦେଖିକି ମୋ ମନ ଭାରି ଖୁସି, କାରଣ ତିନିଟା ଯାକ ଭଲ ହିଁ ହେଇଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ ପ୍ରଜାପତିର ଆଉ ଗୋଟେ ପାନପତ୍ରର, ଏଇଟା କ'ଣ ମୁଁ କହିପାରିବିନି। ତ ସେଠୁ ମୁଁ ଆସିଛି ଜୁଏଲେରୀ, କାରଣ ଆଜି ଧନତେରସ ଥିଲା। ତାପରେ ଦିୱାଲୀ ପାଇଁ କିଛି ଜିନିଷ କିଣିବାର ଥିଲା, ସେଥିପାଇଁ ପୂଜା ଦୋକାନ ପଳେଇ ଆସିଛି। ସବୁ ଜିନିଷ କିଣାକିଣି ସାରିଲା ପରେ ମୁଁ ଆସିକି ପହଞ୍ଚିଛି ଗୁପଚୁପ୍ ଠେଲା ପାଖରେ, ତ ଘରକୁ ପାର୍ସଲ୍ ନେବି। ତ ମୁଁ ଏବେ ଘରେ ପହଞ୍ଚି ସାରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।